ହ୍ୟାଲୋ ଗାଇଜ୍, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଅଛି ଓରାସାହି ପଞ୍ଚାୟତର ଆମ ନୋଡ଼ାଲ୍ ସ୍କୁଲରେ। ଦେଖିପାରୁଥିବେ, ଏଠି ନୂଆ ପେଣ୍ଟିଂ ଚାଲିଛି। ଯେଉଁ ୱାଲ୍ରେ, ବାଉଣ୍ଡ୍ରିରେ ସବୁ ନୂଆ ନୂଆ ପେଣ୍ଟିଂ ହେଉଛି। ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ଏ ଷଷ୍ଠରୁ ସପ୍ତମ ଯାଏଁ ପଢ଼ିଛି। 2011ରୁ 2012 ଯାଏ ମୋର ଏଇଠି 13 ଯାଏ ପଢ଼ିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଇ ତ ବହୁତ ବଢ଼ିଆ ପେଣ୍ଟିଂ କରାଯାଇଛି, ବହୁତ ସୁନ୍ଦର। ଯେଉଁ ହାତୀ ଆଉ ଗୋଟେ ମାନେ ଝିଅ ପାଣି ପିଇବାର ବନାଯାଇଛି। ଆଉ ସବୁଠୁ ବଢ଼ିଆ ଜିନିଷ ବନାଯାଇଛି, ଯିଏକି ଆମର ଇଏ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ତ ଆଙ୍କର ଜନ୍ମ 28 ଏପ୍ରିଲ 1948ରେ ସତ୍ୟଭାମାପୁର, ବ୍ରହ୍ମଗ୍ରାମ, କଟକରେ ହୋଇଥିଲା। ତ ଗାଇଜ୍, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଜଣେ ମହାପୁରୁଷ। ତାଙ୍କ ନାଁ ଆପଣମାନେ ଭଲ କରି ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ। ଆଙ୍କର ଜନ୍ମ ହୋଇଥିଲା 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ତ ଦେଖନ୍ତୁ, ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆପଣ ତ ମହାତ୍ମା ଗାନ୍ଧୀ ବିଷୟରେ କ'ଣ ଆଉ କହିବେ, ଆପଣ ସବୁ ଜାଣିଛନ୍ତି। ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆଉ ଦେଖିପାରୁଥିବେ, ଆମର ପୁରୀ ଜଗନ୍ନାଥ ମନ୍ଦିରର ପେଣ୍ଟିଂ ବି କରାଯାଇଛି। ଇଏ ହେଉଛି ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ଟା, ସ୍କୁଲର ଫ୍ରଣ୍ଟ ସାଇଡ଼୍ ବହୁତ ସୁନ୍ଦର ଭାବରେ କରାଯାଇଛି। ଉରାସାହି ନୋଡ଼ାଲ ଉପରା ବିଦ୍ୟାଳୟ, ଯେଉଁଟାକି ଭଲସେ ଭିଡ଼ିଓ ତ କରି ହେଲାନି, ଲେକିନ୍ କିନ୍ତୁ ବହୁତ ଦେଖିପାରୁଥିବେ, ଭିତରେ ନଡ଼ିଆ ଗଛ, କଦଳୀ ଗଛ, ଇଏ ଆଗ ପଟରେ ପୋଖରୀ ଅଛି। ଆମେ ଯେତେବେଳେ ପଢ଼ୁଥିଲୁ, ଏସବୁ ତ ନଥିଲା ଏତେ, କିନ୍ତୁ ଗଛ ବହୁତ ଥିଲା। ଆମେ ଲଗେଇଛୁ ବି ଭିତରେ ବହୁତ ଗଛ। ଦେଖିପାରୁଥିବେ, ଇଏ ହେଉଛି ଆମ ରେଡ଼୍ କ୍ରସ୍। ବନ୍ୟା ବାତ୍ୟା ହେଲେ ସେଠିକି ଯାଆନ୍ତି। ତ ଇଏ ଆମେ ଆସିଗଲେ ଏବେ ଓରାସାହି ଯେଉଁ ଶିବ ମନ୍ଦିରରେ। ତାପରେ ତା ପାଖରେ ଅଛନ୍ତି ମା ଡାକେଶ୍ୱରୀ ମନ୍ଦିର। ଆଉ ତା ପାଖରେ ଏଇ ଯେଉଁ ସାଇଡ଼୍ଟା, ଏଇ ସାଇଡ଼୍ରେ ଯଜ୍ଞ ହୁଏ। ଆଉ ଇଏ ଆମର ବହୁତ ପୁରାତନ ବରଗଛ। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଗରୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।